ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାର। ଚୈତ୍ର ମାସର ପ୍ରତି ମଙ୍ଗଳବାର ସ୍ତ୍ରୀ ଲୋକମାନେ ମା ମଙ୍ଗଳାଙ୍କର ଏ ଓଷା କରନ୍ତି। ଏ ଓଷା ମୋ ପାଇଁ ଗୋଟେ ବହୁତ ଖୁସିର ଦିନ, କାରଣ ମୋ ପୁଅ ଏଇ ଦିନ ଜନ୍ମ ହେଇଥିଲା। ତା ଜନ୍ମଦିନ ମୁଁ ତାରିଖ ହିସାବରେ ମାର୍ଚ୍ଚ 22ରେ ପାଳେ, କିନ୍ତୁ ଏଇ ଦିନ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୋ ଜୀବନର ସବୁଠୁ ବଡ଼ ଖୁସି ମୋତେ ମିଳିଥିଲା। ମୁଁ ସବୁବେଳେ ମୋ ପିଲାମାନଙ୍କ ପାଇଁ, ମୋ ପରିବାର ପାଇଁ ଏ ଓଷା କରେ। ମୁଁ ଆଜି ସକାଳୁ ସବୁ କାମ ସାରି ଗାଧେଇ ନୂଆ ଲୁଗା ପିନ୍ଧି ଅଳତା ଟିକେ ଲଗେଇ ଦେଇଥିଲି। ଯେହେତୁ ଆମ ଓଡ଼ିଆ ଘରେ ଅଛି, ଯେକୌଣସି ଓଷା ହେଉ ସ୍ତ୍ରୀ ଲୋକମାନଙ୍କ ପାଦରେ ଅଳତା ଟିକେ ପିନ୍ଧିବା ଦରକାର। ତାପରେ ମୁଁ ବାରିକି ଯାଇ କଦଳୀପତ୍ର ଖଣ୍ଡେ କାଟି ଆଣିଥିଲି, ଭୋଗ ସଜାଡ଼ି ଦେଇ ପଳେଇଥିଲି ପୂଜା କରିବା ପାଇଁ। ଘର ପାଖରେ ହିଁ ପୂଜା ହେଉଥିଲା। ଆମ ସାହିର ସବୁ ସ୍ତ୍ରୀ ଲୋକମାନେ ଓଷା ପୂଜା କରନ୍ତି। ଆମ ଆଡ଼େ ଓଷାକୁ ପନ୍ଥେଇ ଓଷା କୁହନ୍ତି। ଏମିତି ମାଟିରେ ପନ୍ଥେଇ ତିଆରି ହୁଏ। ହଳଦୀ ପାଣିରେ ଗାଧେଇ ଫୁଲରେ ସଜାସଜି କରାଯାଏ। ତାପରେ ପୂଜା ହୁଏ। ଯିଏ ଯାହା ଭୋଗ ସବୁ ଆଣିଥିବେ ମାଆଙ୍କ ପାଖେ ଭୋଗ ଲାଗେ। ପଣା ପୂଜା ହେଲା ପରେ ପଣା ପାଣି ଯାହା ବି ପିଇବାକୁ ଚାହିଁବ, ଠାକୁରାଣୀ ମୁଣ୍ଡିଆ ମାରି ପଣା ଯେଉଁ ପୂଜା ହେଇଥିବ ତାକୁ ଖାଇସାରିଲା ପରେ ହିଁ ତମେ ପାଣି ପିଇବ କି ଜଳଖିଆ ଖାଇବ। ମୁଁ ଏଇଠି ଠାକୁରାଣୀକି ମୁଣ୍ଡିଆ ମାରିଦେଇ ଘରକୁ ପଳେଇ ଆସିଥିଲି ପଣା ଟିକେ ପାଇଦେଇ। ତାପରେ ଦହି ସରବତ ଟିକେ ଘରକୁ ଆସିକି ଦହି ସରବତ ଟିକେ ବନେଇଥିଲି, ଦହି ସରବତ ଟିକେ ପିଇ ଦେଇଥିଲି। ଆପଣମାନଙ୍କ ଆଡ଼େ ପନ୍ଥେଇ ଓଷା ଅଛି କି ନାହିଁ, କି ୟାର ଆଉ କିଛି ଅଲଗା ବିଧି ଅଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।